ଜୟ ଶ୍ରୀରାମ ପ୍ରଭୁ, ରାଧେ ରାଧେ। ଆଜି ଆମେ ପ୍ରସ୍ତୁତ କରିବା ରାମଙ୍କର ପ୍ରିୟ ଖେଚୁଡ଼ି। ମୋ ପାଖରେ ଥିବା ସମସ୍ତ ଆବଶ୍ୟକୀୟ ସାମଗ୍ରୀ ମୁଁ ନେଇଛି। ଆପଣଙ୍କ ପାଖରେ ଯାହା ଥିବ, ଆପଣ ମଧ୍ୟ ନେଇପାରିବେ। ଏମିତି କିଛି ମ୍ୟାଣ୍ଡେଟୋରୀ ନାହିଁ ଯେ ଏଇଟା ଦରକାର, ଏଇଟା ନାହିଁ। ଆପଣଙ୍କ ପାଖରେ ଯଦି କିଛି ପରିବା ପତ୍ର ମଧ୍ୟ ଅଛି, ଆପଣ ଏଥିରେ ଆଡ଼୍ କରିପାରିବେ। ମୁଁ ଏଠାରେ 2 କପ୍ ଚାଉଳ ନେଇଛି ଆଉ 2 କପ୍ ଚାଉଳ ପାଇଁ ମୁଁ 6 କପ୍ ପାଣି ନେବି, କାରଣ ଏଇଟା ଆମେ ଖେଚୁଡ଼ି ବନାଉଛେ। ଯଦି ଆମେ ଅରୁଆ ଭାତ ବନେଇଥାନ୍ତେ, ତାହେଲେ 2 କପ୍ ଚାଉଳ ପାଇଁ ଆମେ 4 କପ୍ ପାଣି ଆଡ଼୍ କରିଥାନ୍ତେ। ପ୍ରଥମେ ଡାଲି ଆଡ଼୍ କରିଦେବେ, ଧୋଇକି ରଖିଥିବା ଚାଉଳ ମଧ୍ୟ ଦେଇଦେବେ। ଅନ୍ୟ ଏକ ପାତ୍ରରେ ଗୋଟେ ଛୁଙ୍କ ପ୍ରସ୍ତୁତ କରିବେ। ସେଥିରେ ଆପଣ ଆପଣଙ୍କ ହିସାବରେ ଧନିଆ ପତ୍ର, ଭୃସୁଙ୍ଗା ପତ୍ର, ଘିଅ, ଜିରା, ଶୁଖିଲା ଲଙ୍କା ବ୍ୟବହାର କରିପାରିବେ। ତାପରେ ରଖିଥିବା ସମସ୍ତ ସାମଗ୍ରୀକୁ ଗୋଟେ ଗୋଟେ କରି ଆଡ଼୍ କରିନେବେ, ଯେମିତିକି ନଡ଼ିଆ, କର୍ନ, ଟମାଟୋ, ଧନିଆ ପତ୍ର ଏସବୁ। ଏଇଟା ତ ହଷ୍ଟେଲ ପିଲାଙ୍କ ପାଇଁ ବେଷ୍ଟ ବୋଲି ମୁଁ କହିପାରିବି, କାହିଁକିନା ଆପଣ ଗୋଟେ ସାମଗ୍ରୀରେ ସବୁ ପକାଇ ପାରିବେ ଏବଂ ଖାଇପାରିବେ। ଏଥିରେ କୌଣସି କଷ୍ଟ ନାହିଁ। ଆପଣଙ୍କ ଇଚ୍ଛା, ଯାହା ଚାହିଁଲେ ସେଇଆ ପକାଇ ପାରିବେ। ତାପରେ ସୋୟା ଚଙ୍କ୍ସ ଆଡ଼୍ କରି ଟିକେ ଗୋଳେଇ ଦେବେ କିଛି ସମୟ ପାଇଁ। 15ରୁ 20 ମିନିଟ୍ ଏହାକୁ ଛାଡ଼ିଦେବେ ସିଝିବା ପାଇଁ, କାରଣ 15-20 ମିନିଟ୍ ଭିତରେ ଭାତ, ଡାଲି ସବୁ ହେଇଯିବ। ତାପରେ ଆପଣଙ୍କୁ ଢାଙ୍କୁଣୀ ଦେଇଦେଇ ଅପେକ୍ଷା କରିବେ। ମୋତେ ଯେହେତୁ ଟିକେ ଶୁଖିଲା ଖାଇବାକୁ ପସନ୍ଦ, ମୁଁ ଶୁଖିଲା ଶୁଖିଲା ରଖିଛି। ଯଦି ଆପଣଙ୍କୁ ପାଣି ଖାଇବାକୁ ପସନ୍ଦ, ଅଧିକ ଟିକେ ପାଣି ଦେଇଦେବେ।